ଜୟ ମା ସମଲେଇ। ଜୁହାର ସାଙ୍ଗମାନେ। ଆଜି ମୁଇଁ ବନିଲା କେକ୍ କେନ୍ତା ବନାବ, ସେଥିର୍ଲାଗି ମୁଇଁ ଶିଖାବି। ଏଇଟା ମୁଇଁ ସ୍ପଞ୍ଜ ବନେଇଛି। ଏଇଟା ଏଇଟା ହେଲା ବନିଲା କେକ୍ ସ୍ପଞ୍ଜ। କେନ୍ତା କରି ବନାମୁ, ସେଟା ମୁଇଁ ବତାବି ପୁରା ଟିପ୍ସ ସହ। ଦେଖ କେନ୍ତା ଜାଲି ଆସିছে, ପୁରା ପୁରା ସଫ୍ଟ ବନିଛି ପୁରା। ଦେଖ ପୁରା। ଏଇଟା ଶିଖାବି ତମର ବିନା ଓଭେନ ଆଉ ବିନା ଦହିରେ କେନ୍ତା କରି ତମେ ବନେଇ ପାରବ ଏତିକି ସୁନ୍ଦର କେକ୍, ଆଉ ସେଟା ବି କଢ଼େଇ ଆଉ କି ଗଞ୍ଜ ଯେନ୍ଟା ବି ହଉ, ସେଥିରେ ମୁଁ ଏଇଟା ଶିଖାବି ଘର ଯେତେ ବି ବେସିକ୍ ସାମାନର। ଆଉ ତମେ ମୋର ଭିଡ଼ିଓକେ ଦେଖବ, ପୁରା ଟିପ୍ସ ସହ ମେଜରମେଣ୍ଟ ପୁରା କରବି। ତମର ପହଲା ଥରେ ଏକା ପୁରା ଏତ୍କି ଭଲ ପୁରା ବନବା, ଆଉ ଯେନ୍ଟାକି ତମେ ବନେଇ କରି ତମେ ଘରେ ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରବ। ତାହେଲେ ବନିଲା କେକ୍। ଆସ ଚାଲ ଫିର୍, କେନ୍ତା ମୁଇଁ ବନାଲି ଆଉ କେଁ କେଁ ଜିନିଷ କେତେ କେତେ ପକାଲି, ଚାଲ ଭିଡ଼ିଓରେ ଦେଖବା। ଦେଖ, ଏଇଟା ଗଞ୍ଜ ଗୋଟେ ଏମିତିଟା ନେମୁ କି କଢ଼େଇ ବି ନେଇପାର, ଯେନ୍ଟା ତଲାରେ ମୋଟା ଥିବା ଆର୍ ଫ୍ଲାଟ୍ ଥିବା। ଆମେ ଏଟା ଗ୍ୟାସ୍ ଅନ୍ କରିଦେମୁ, ଏଟା ଗଞ୍ଜ ବସେଇ ଦେମୁ। ଏଟା ଏମିତି ଷ୍ଟାଣ୍ଡ ଗୋଟେ ଅଛି ବେଲେ ଦେଇଦେବ, ନେଇ ନା ବେଲେ ଗୋଟେ ଗିନାକେ ଖାପିଦେବ। ତାପରେ ଏଇଟା ଢକନ ବନ୍ଦ କରି କରି ଆମେ ସିମ୍ ନେ ଏଇଟା 10 ମିନିଟ୍ ତକ ଆମେ ରଖିଦେମୁ, ଯେନ୍ଟା ଗୋଟେ ଓଭେନର କାମ କରସି। ଏଟା ବାଉଲ ଗୋଟେ ନେନୁ। ତାପରେ ଗରମ, ହାଲକା ଗରମ ଗୁରୁସ ନେମୁ ହାଫ କପ୍, 1 ଟେବଲ ସ୍ପୁନ ଏଟା ନେମୁ ଭିନେଗାର। ଏଟା ମିକ୍ସ କରିଦେମୁ। ଆମେ ବିନା ଦହିର ଆମେ କେକ୍ ବନଉଛୁ, ସେଥିର୍ଲାଗି ଏଟା ଏ ମିଶ୍ରଣ ନେକେ ଦହିର କାମ କରବା। ତାପରେ ଏଟା କେକ୍ ଟିନ୍ ଗୋଟେ ନେଇଛୁ, କେକ୍ ମୋଲ୍ଡ ବି କହେସନ୍, କେକ୍ ଟିନ୍ ବି କହେସନ୍। ତାପରେ ଏଟା ଦେଖ 6 ଇଞ୍ଚର ଏଇଟା ବେଲେ ଏଇଟା ହାଫ କେଜିର ତମର ବନିଯିବା କେକ୍। ଏଟା ତେଲ ଟିକେ ଆମେ ଏଟା ଲଗେଇଦେମୁ ସବୁଆଡ଼େ। ତାପରେ ଯଦି ତମର ପାଖେ ବଟର ପେପର ନେଇନା, ସେଥିରେ ମଇଦା ଟିକେ ଛିଡ଼କି ଦେବ। ମୁଁ ଏଟା ବଟର ପେପର, ଏଟା ବଟର ପେପରକେ କାଟି କରି ଏଟା ଦେବି। ଦେଖ, ଏଟା ମୁଁ ଗୋଟେ ସହଜ ଟ୍ରିକ୍ ଗୋଟେ କହୁଛେ। ଏମିତି କରି ଫୋଲ୍ଡ କରିଦେବ, ଥରେ ଏମିତି ମୁଡ଼ିଦେବ, ତାପରେ ଆଉ ଥରେ ଏମିତି ମୁଡ଼ିଦେବ। ତାପରେ ସେଣ୍ଟରରେ ଏମିତି ରଖିଦେବ। ତାପରେ ଇଆଡ଼େ ଦେଖ ଦବେଇ ଦେବ, ଯେନ୍ଟାକି ଚିହ୍ନ ଆସିଯିବା। ତାପରେ କାଟିଦେବ। ଏଟା ଆମର ରାଉଣ୍ଡ ସେପ୍ର ଗୋଟେ ବଟର ପେପର କେକ୍ ମୋଲ୍ଡ ଲଗାବାର ଲାଗି ଏଟା ରେଡି ହେଇଗଲା। ତାପରେ ଏଟା ଆମେ ରଖିଦେବୁ। ଏଟା ଦେଖ, ଯେନ୍ଟା ଆମେ ଭିନେଗାର ଲଗେଇ କରି କରିଥିଲୁ, ଏଟା ନିକେ ପୁରା ଗୋଡ଼ ଛିଡ଼ି ଯାଇଛି, ଟିକେ ଦହି ଟାଇପର ଦେଖ ହେଇଯାଇଛି। ଏଟା ଦହିର କାମ କରବା ଏଟା। ତାପରେ ଏଥିରେ ଆମେ ଦେବୁ ହାଫ କପ୍ ଏଟା ଚିନି। ଚିନିକେ ମୁଇଁ ଗୁଣ୍ଡ କରିଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଟା ହାଫ କପ୍ ନେଇଯିବ ଚିନି ଗୁଣ୍ଡ। ତାପରେ 1/4 କପ୍ ଏଟା ନେମୁ ତେଲ, ଯେନ୍ଟା ବି ରିଫାଇନ୍ ତେଲ ଏଟା ନେମୁ, ଯେନ୍ ବାସ୍ନା ତେଲ, ସୋରିଷ ତେଲ ଏମିତିଟା ନେଇ ନେବ। ଏଟା ନେମୁ 1 teaspoon vanilla essence. Vanilla essence ପକାଇଲେ ନାକି ଟିକେ କେକ୍ର ଫ୍ଲେଭର ଆସେ। ତିନିଟାକେ ଏଟା ମିକ୍ସ କରିଦେମୁ ଭଲ କରି। ତେଲ, ଦହି, ଚିନି, ତେଲ, ସରି, ଦହି ନି, ତେଲ, ଗୋରସ, ଚିନି ସବକେ ଭଲ କରି ମିକ୍ସ କରି ଏଟା ଗୋଟେ ଜାଲି ରଖିଦେମୁ। ଗୋଟେ କପ୍ ନେମୁ ଏଟା ମଇଦା। ଏମିତି ଆଙ୍ଗୁଠି ପୁରା କାଟି କରି ଏମିତି ନେବାରଟା, ପୁରା ଭରି କରି ନେବାରଟା ନି। ଗୋଟେ କପ୍ ନେମୁ ଏଟା ମଇଦା। ଏଟା ନେମୁ ମିଲ୍କ ପାଉଡର 2 ଟେବଲ ସ୍ପୁନ। ଏଟା ଚାମଚରେ ଲେଖା ହେଇଛି। ଏଟା ମେଜରମେଣ୍ଟ ଏଟା ଯଦି ନେବ ବେଲେ, ସେଥିରେ ସବୁ ମେଜରମେଣ୍ଟ କପ୍ ଏଟା ନେବ ବେଲେ ସବୁ ଲେଖା ହେଇଥିସି। ଏଟା ଦେଖ, ବେକିଂ ପାଉଡର, ବେକିଂ ପାଉଡର 1 ଟିସ୍ପୁନ୍। ଦେଖ ମୁଁ ଚାମଚରେ କାଢ଼ଲି, ଦେଖ ପୁରା ଭରି କରି ନେବାରଟା ନି, ସେ ଆଙ୍ଗୁଠି ଏମିତି କାଟି ଦେବାରଟା। ଏଟା ନେମୁ ଗୋଟେ ଚାମଚ, 1 ଟିସ୍ପୁନ୍ ବେକିଂ ପାଉଡର, ଏଟା ହେଲା ବେକିଂ ସୋଡ଼ା, ଏଟା ନେମୁ 1/4 ଟିସ୍ପୁନ୍। ତାପରେ ଟିକେ ନେମୁ ଏଟା ନୁନ୍ ନେମୁ ଟିକେ, ଏଟା ଆଉ କେକ୍କେ ମିଠା ସବୁ ଥିସି ବାଲାନ୍ସ କରବାର୍ ଲାଗି। ତାପରେ ଆମେ ଏଟା ସବୁକେ ଛାନି ଦେମୁ। ଗୁଠଲି ରହିଲେ ଏଟା ଭଲ ନାଇଁ ହୁଏ। ସବୁ ଦେଖ ଏଟା ପୁରା ଆମେ କରି ଛାନି ଦେମୁ। ତାପରେ ଏଟା ଆମେ ମିକ୍ସ କରିଦେମୁ ସବୁକେ। ବେଶୀ ଆମକେ ଗାଢ଼ା କରବାର୍ ନାଇଁ ଯେ, କି ବେଶୀ ପତଲା ବି ନାଇଁ କରବାର୍ ଯେ। ଏଟା ଟିକେ ଗାଢ଼ା ହେଇଥିଲା ତ ହେଥିର୍ ଲାଗି ମୁଇଁ ଏଟା 2 ଟେବଲ୍ ସ୍ପୁନ୍ ଗୋରସ ଦେବି। ବେଲେ ପହଲା ଆମେ ହାଫ୍ କପ୍ ଗୋରସ ନେଇଥିନୁ, ପଛେ 2 ଟେବଲ୍ ସ୍ପୁନ୍ ଗୋରସ। ଏଟା ହେଲା ପରଫେକ୍ଟ ମେଜରମେଣ୍ଟ। ଏଥିନେ କରବ ବେଲେ ତମର ପୁରା ପରଫେକ୍ଟ କେକ୍ ପୁରା ବନିଯିବା, ଆସିଯିବା ସ୍ପଞ୍ଜ, କେକ୍ ସ୍ପଞ୍ଜ। ଆର୍ ତମନେ ମେଜରମେଣ୍ଟ କପ୍ ଇଟା ମାନେ ନେଇନା ବେଲେ ବି କମେଣ୍ଟସରେ ଲେଖବ, ମୁଇଁ ଘରର କେନ୍ତା କପ୍ ଆର୍ ଚାମଚ ନେଇ ନେଇ ପାରବ ହେଟା ବି ତମକେ ବତେଇଦେବି। ଏଟା ଦେଖ ଆମେ ବେଟର ଏଟା କଟ୍ ଆଣ୍ଡ ଫୋଲ୍ଡ କରି କରି ସ୍ପେଚୁଲା ଏମିତି କରି ଛାନସନ୍। ବେଟର ବେଶୀ ଯଦି ଗାଢ଼ା ହେଇଯିବା ବେଲେ ଫାଟିଯିବା, ବେଶୀ ପତଲା ହେଇଯିବା ବେଲେ ତଲେ ଖାଲ ହେଇଯିବା, ଦବିଯିବା। ସେଥିର୍ଲାଗି ଏ ମେଜରମେଣ୍ଟ ବଢ଼ିଆ ହେସି। ଦେଖ ଏଟା ଆମେ କାଢ଼ଲା ବେଲେ ଦେଖ ଚଉଡ଼ା ଚଉଡ଼ା ହେଇକରି ପଡୁଛେ। ଦେଖ ମୁଇଁ କେକ୍ ଟିନ୍ରେ କାଢ଼ୁଛେ ଯେ ଦେଖ ଚଉଡ଼ା ହେଇକରି ଯେନ୍ ପଡୁଛେ, ଏଟା ହେଲା ପରଫେକ୍ଟ ମେଜରମେଣ୍ଟ। ଏଟାକେ ଆମେ ସବୁ କାଢ଼ିଦେମୁ। ତାପରେ ଟିକେ ଟ୍ୟାପ୍ କରିଦେମୁ, କାଁ ଯେ ପବନ ପବନା ରହିଯାଇଥିସି, ପୁରା ଦେଖ ଟ୍ୟାପ୍ କରିଦେମୁ। ତାପରେ ଏଇଟା ଆମେ ଯେନ୍ 10 ମିନିଟ୍ ଆମେ ପ୍ରିହିଟ୍ କରିକି ରଖିଛୁଁ ସେଦିନେ ରଖିଦେମୁ। ତାପରେ ଢକନ ବନ୍ଦ କରିଦେମୁ। ଗ୍ୟାସ୍ ପୁରା ସିମ୍ ରହବା। ଏଟାକେ ଆମେ 50 ମିନିଟ୍ ବେକ୍ କରିଦେମୁ। 50 ମିନିଟ୍ ଦେଖ ଏଟା ସିମ୍ ରହବା। 50 ମିନିଟ୍ ପରେ ଚାଲ ଆମେ ଚେକ୍ କରମୁ। ଦେଖ ତାପରେ ତମେ ଟୁଥପିକ୍ ଗୋଟେ ହଉ କି ଚକୁ କି ଚମଚ ବି ହଉ, ଚମଚର ପଛଆଡ଼େ ଏମିତି ଗାଡ଼ି କରି ଦେଖି ଦେଖବ, ଯଦି ସଫା ବାହାରୁଛି। ଏଇଟା ଦେଖ ଗାଡ଼ି କରି ଦେଖୁଛେ ଟୁଥପିକ୍ରେ ସଫା ଏଇଟା କ୍ଲିଅର ଯଦି ବାହାରୁଛି ବେଲେ ଜାନବ ତମର କେକ୍ ହେଇଗଲାନ। ଆଉ 50 ମିନିଟ୍ ପରଫେକ୍ଟ ଏଟା ମେଜରମେଣ୍ଟ ନା ବେକ୍ ହେବାର୍ ଲାଗି। ପରଫେକ୍ଟ ଟାଇମ୍, ସରି ମେଜରମେଣ୍ଟ କହୁଛେ, ପରଫେକ୍ଟ ଟାଇମ୍ ଏଇଟା ବେକ୍ ହେବାର୍ ଲାଗି। ଆଉ ଏଇଟା ଦେଖ ଥଣ୍ଡା କରିଦେମୁ, 10 ମିନିଟ୍ ଥଣ୍ଡା କରିଦେମୁ। ଥଣ୍ଡା ହେଲା ପରେ ମୁଇଁ ଏଇଟା କାଢ଼ୁଛେ, ଦେଖୁଛେ। ଦେଖ ଚକୁ କି ମୁଇଁ ଏଇଟା ପ୍ୟାଲେଟ୍ ନାଇଫ୍ ନେ ଦେଖ ସାଇଡ୍ ସାଇଡ୍ ନେ ଟିକେ ମୁଇଁ ଆଗେ ଟିକେ ଗାଡ଼ି ଗାଡ଼ି କରି ଏଇଟା କରିଦଉଛେ। ତାପରେ ଦେଖ ମୁଁ କାଢ଼ି କରି ଦେଖାବି। ପୁରା ବେଶ ଦେଖ ଗରମ ବି ଅଛି, ତାହେଲେ ଦେଖ ଧୂଆଁ ବାହାରୁଛି। ଦେଖ ପୁରା ଜାଲି କେତେ ବଢ଼ିଆ ଆସିଛି, ଦେଖ ପୁରା ସଫ୍ଟ ହେଇଛି। ଗରମ ଗରମ ଦେଖୁଛି ଏଇଟା। ଦେଖ କେନ୍ତା ବନିଲା ସ୍ପଞ୍ଜ ଆମେ ବନାନୁ, ସେଟା ବି କମ ସାମାନ ନେ। ସେଥିରେ ଦେଖ ଆମେ ଦହି ବି ନେଇ ପକେଇ, ତମର ନେ ଦହି ବି ନେଇ ଥିବା, ତମେ କେନ୍ତା କରି ବନେଇ ପାରବ ସେଟା ମୁଇଁ ଏଇ ଭିଡ଼ିଓରେ ଶିଖାଲି। ତାପରେ ତମର ପାଖେ ଓଭେନ ନେଇନା, ଓଟିଜି ନେଇନା, ତେବେ ବି ତମେ ଗୋଟେ ଗଞ୍ଜ ନେ କି କଢ଼େଇରେ କେନ୍ତା କରି ବନେଇ ପାରବ ମୁଇଁ ସେଟା ତମକେ ଶିଖାଲି। ଆଉ ସାମାନ ବି କେତେ କମ ସାମାନ, ଘରେ ଥିବା ସାମାନ ସବୁ ଭଲ ବନି ଯାସି। ଆଉ ଏଇଟା ପରେ କେନ୍ତା କରି ତମେ ହୁଇପ୍ କ୍ରିମ୍ ନେବ, କେତେ ମାତ୍ରାରେ ନେବ, ତାପରେ କେନ୍ତା କରି ତମେ ବିଟ୍ କରବ, ତାପରେ କେକ୍ରେ ଆପ୍ଲାଏ କରବ, ଡେକୋରେସନ୍ କରବ, ସବୁ ମୁଇଁ ଗୋଟେ ଗୋଟେ କରି ସବୁ ମୁଇଁ ଭିଡ଼ିଓରେ ଆପଣମାନକେ ବତାବି। ଆଉ ଏଇଟା ଦେଖବାର୍ ଲାଗି ଯଦି ଚାହୁଁଛନ୍ ଆଉ ଶିଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯଦି କେନ୍ଟା ଅଲଗା ଜାନବାକେ ଚାହୁଁଛନ୍, ଶିଖବାକେ ଚାହୁଁଛନ୍ ବେଲେ ମତେ କମେଣ୍ଟସ୍ ବକ୍ସରେ ଲେଖବ। ଆଉ ମୁଇଁ ପୁରା ଟିପ୍ସ ସହ କେତେ ପକାସନ୍ କାଣା, ମୁଇଁ ସବୁ ଟିପ୍ସ ସହ ଆପଣମାନକେ ବତାବି, ଯେନ୍ତା କି ତମେ ଶିଖିକରି ତମେ ଘରେ ଗୋଟେ ତମେ ବେକ୍ କରିପାରବ କି ବିଜନେସ୍ ଗୋଟେ ଷ୍ଟାର୍ଟ କରିପାରବ, ଘରେ ଗୋଟେ କେକ୍ ବନେଇ ପାରବ। ଆଉ ସେଥିର୍ଲାଗି ନୂଆ ଆସିଛନ୍ ବୋଲି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ମତେ କମେଣ୍ଟସ୍ କରବେ ନିଶ୍ଚୟ। ଆଉ କାଣା ଦେଖବାକେ ଚାହୁଁଛନ୍ ଆଗକେ, ମତେ କମେଣ୍ଟସରେ ନିଶ୍ଚୟ ଲେଖବେ। ହେଲା, ରହୁଛେ, ଜୁହାର।